ଗୋଟିଏ ଜଙ୍ଗଲରେ ରହୁଥିଲା ବିଲୁଆଟିଏ। ସେ ବିଲୁଆର ନାଁ ଥିଲା ପିଣ୍ଟୁ। ସେ ତା ସ୍ତ୍ରୀ ଫୁଲ ସହିତ ଜଙ୍ଗଲରେ ରହୁଥିଲା। ପିଣ୍ଟୁ ବୁଲି ବୁଲି ହାଣ୍ଡି ମାଠିଆ ବିକ୍ରି କରୁଥିଲା। ଯାହା ପଇସା ଆଣୁଥିଲା, ତାକୁ ଆଣି ତା ସ୍ତ୍ରୀ ଫୁଲକୁ ଦଉଥିଲା। ଫୁଲ କିନ୍ତୁ ଥିଲା ଭାରି କଠୋର ସ୍ୱଭାବର। ସେ ସହଜରେ କୌଣସି ଜିନିଷ କାହାକୁ ଦବା ପାଇଁକା ଭଲ ପାଉନଥିଲା। ଘରକୁ ଯଦି କିଏ ଭିକ ମାଗିବାକୁ ଆସୁଥିଲେ, ତାଙ୍କୁ ତାଙ୍କୁ ସେ କଟୁକଥା କହି ବିଦା କରିଦଉଥିଲା। ସେଥିପାଇଁ କେହି ତା ଘରକୁ ଯିବା ପାଇଁକା ଭଲ ପାଉନଥିଲେ। ଦିନେ ହଇରେ ରୋହିଜଣା, ଏତେ ଘର ପଡିଛି, ତତେ କଣ ମୋ ଘର ଖାଲି ଦେଖା ଯାଉଛି? ଯା, ଆଉ କାହା ଦୁଆରରେ ମାଗିବୁ ଯା, ମୋ ଦୁଆରୁ ଯା ତୁ। ଦିନେ ପିଣ୍ଟୁର କିଛି ହାଣ୍ଡି ମାଠିଆ ବିକ୍ରି ନ ହେବାରୁ ସେ ବାକିରେ ଜିନିଷ ସବୁ ଦେଇ ଚାଲି ଆସିଲା। ଆଉ ଘରେ ଆସି ପହଞ୍ଚିବା ପରେ ସେ ଫୁଲକୁ ଅନେକ ପ୍ରକାର ବୁଝେଇଲା, ହେଲେ ଫୁଲ ଜମାରୁ ବୁଝିଲା ନାହିଁ। ଆଜି ହାଣ୍ଡି ମାଠିଆ କିଛି ବି ବିକ୍ରି ହେଲାନି, ସେଥିପାଇଁ ମୁଁ ବାକିରେ ଦେଇକି ଆସିଛି। ନା ନା, ତମେ ମତେ ପଇସା ଲୁଚଉଛ। ତମେ ମତେ ପଇସା ଦବାକୁ ଜମାରୁ ବି ଭଲ ପାଅନି। ମୁଁ ଜାଣିଛି, ତମେ ଅନ୍ୟ କେଉଁଠି ପଇସା ଲୁଚେଇକି ରଖିଛ। ମତେ କୁହ। ମତେ ବିଶ୍ୱାସ କରିଲ, ମୁଁ ତ ରାଣ ଖାଇକି କହୁଛି, ତତେ କିଛି ବି ଲୁଚାଉନି। ଯାହା ପଇସା ରୋଜଗାର କରିଛି, ତତେ ତ ସବୁ ଆଣିକି ଦଉଛି। ତୁ ମତେ ଦେଖେଇଲୁ, ତୁ କେତେ ଟଙ୍କା ରଖିଛୁ ସଞ୍ଚୟ କରିକି। ଫୁଲ ସାଙ୍ଗେ ସାଙ୍ଗେ ଯାଇ ସେ ପଇସା ରଖିଥିବା ଜାଗାରେ ଦେଖିଲା। ତାକୁ ସେଠି ପଇସା ମିଳିଲାନି। ସବୁତକ ପଇସା ତ ଫୁଲ ପାଖରେ ଥିଲା। ପଇସା ନ ମିଳିବାରୁ ତାକୁ ଭାରି ଖରାପ ଲାଗିଲା। ତା ନିଜକୁ ଯେମିତି ଚୋରି କରିଥିବା ଭଳି ଲାଗିଲା। ପିଣ୍ଟୁ ଫୁଲ ପାଖରେ ଯାଇ ପହଞ୍ଚିଲା। ତାକୁ ପଇସା ବିଷୟରେ ପଚାରିଲା। ମିଳିଲା ପଇସା? ହଁ, ମିଳିଲା। ଆମ ପାଖରେ ବହୁତ ପଇସା ଅଛି। ଫୁଲ ପିଣ୍ଟୁକୁ ସିନା ମିଛରେ କହିଦେଲା, କିନ୍ତୁ ତା ମନ କଥା ମନ ଭିତରେ ରହିଗଲା। ସେ ସନ୍ଦେହରେ ରହିଲା, ତା ପଇସା ସବୁ ନେଲା କିଏ? ତାକୁ ଆଉ ରାତିରେ ଜମାରୁ ବି ନିଦ ହେଲାନି। ରାତି ସାରା ଯେମିତି ସେ ଚେଇଁ ରହିଲା। ଦିନେ ରାତିରେ ସେ ଦେଖିଲା, ତା ଘର ପାଖରେ ରହୁଥିବା ପିନୁ ମୂଷା ତା ଘର ଭିତରେ ପଶି ଚୋରି କରୁଛି। ଫୁଲ ଆଖି ଆଗରେ ପଇସା ନେଇକି ଚାଲିଗଲା। ଫୁଲ ତା ପଛେ ପଛେ ଗୋଡ଼ାଇଲା, ହେଲେ କିଛି ବି ଲାଭ ହେଲାନି। କାହିଁକି ନା ପିନୁ ସିଧା ଯାଇ ଗାତରେ ପଶିଗଲା। ଏ ତ ମୋର ଜୀବନ ସାରା ରଖିଥିବା ପଇସାକୁ ନେଇକି ଚାଲିଗଲା। ନା, ମତେ କିଛି କରିବାକୁ ପଡିବ। ଫୁଲ ଘରକୁ ତା ମା ବୁଲିବାକୁ ଆସିଥିଲେ। ସେଦିନ ରାତିରେ ଦୁହେଁ ସାଙ୍ଗ ହୋଇକି ଶୋଇଥିଲେ। ହଠାତ୍ ଖଡ଼ ଖଡ଼ ଶବ୍ଦ ହେଲା। ଫୁଲର ନିଦ ଭାଙ୍ଗିଗଲା। ଫୁଲ ଜୋରେ ଜୋରେ ପାଟିକଲା। ଫୁଲର ମା ଉଠି ବସିଲେ। ଆଲୋ ଝିଅ, କଣ ହେଲା? ଖରାପ ସ୍ୱପ୍ନ ଦେଖିଲୁ ନା କଣ? ଆଲୋ ମା, 10 ଦିନ ହେଲାଣି ମୁଁ ବହୁତ କଷ୍ଟରେ ଅଛି। ସେ ପୋଡା ମୁହାଁ ପିନୁ ମୂଷା ନିତି ମୋ ଘରେ ପଶୁଛି, ଟଙ୍କା ପଇସା ଯାହା ପାଉଛି ନେଇ ପଳାଉଛି। ପଛରେ ଗୋଡେଇକି ଗଲେ ଗାତ ଭିତରେ ପଶି ଯାଉଛି। କଣ କରିବି, ମତେ କିଛି ବି ବୁଦ୍ଧି ଦେଖାଯାଉନି। ଆଲୋ ମା, ଇଏ ଗୋଟେ କଥା? ଆଜି ୟାର ସମାଧାନ ହୋଇଯିବ। ଶୁଣୁ ଝିଅ, ସେ ପର ଘରୁ ଚୋରି କରି ବହୁତ ଧନ ସଞ୍ଚିଲାଣି। ସେଥିପାଇଁ ସେ ଉପର ମୁହାଁ ହୋଇ ବାଟ ଚାଲୁଛି। ଧନ ତା ଗର୍ବକୁ ବହୁତ ବଢେଇ ଦେଇଛି। ତୁ ଆ ମୋ ସାଙ୍ଗରେ। ଫୁଲ ଆଉ ତା ମା ହାତରେ କୋଦାଳ ଧରି ମୂଷାକୁ ଗୋଡ଼ାଇ ଗୋଡ଼ାଇ ଗଲେ। ତା ଗାତ ଯାଏ ଗଲେ। ସେ ଦୁହିଁଙ୍କୁ ଦେଖି ପିନୁ ଗାତରେ ପଶିଗଲା। ହେଲେ ଫୁଲର ମାର ବହୁତ ବୁଦ୍ଧି ଥିଲା। ସେ ସାଙ୍ଗେ ସାଙ୍ଗେ କୋଦାଳ ଧରି ଗାତକୁ ଖୋଳିଲା। ଗାତ ଭିତରେ ଥିବା ପିନୁ ମୂଷା ବାହାରକୁ ଆସିଲା। ମତେ କ୍ଷମା କର, ମତେ ଏତେ କଷ୍ଟ ଦିଅନି। ଦୟାକରି, ମୋର ଭୁଲ ହେଇଯାଇଛି, ମୁଁ ମରିଯିବି। ଏମିତି ଜମା ବି କରନି। ଆଉ ତା ମା ପିନୁର କିଛି କଥା ଶୁଣିଲେନି। ଗାତ ଖୋଳି ଚାଲିଲେ। ଟଙ୍କା ପଇସା, ସୁନା ରୂପା ଯେତେ ଯାହା ସବୁ ରଖିଥିଲା, ସବୁ ନେଇ ପଳାଇଲେ। ପିନୁ ମୂଷା ଭିକାରୀ ହୋଇଗଲା। ତାକୁ ଆଉ ଆଗ ଭଳି କିଏ ଖାତିରି କଲେନି। ଧୀରେ ଧୀରେ ସେ ଦୁର୍ବଳ ବି ହୋଇଗଲା। ଆମେ କଣ ଶିଖିଲେ? ଅର୍ଥର ବଳରେ କେବେ ଅନ୍ୟକୁ ନିଚ ଭାବ ଦେଖେଇବନି। ଗୋଟିଏ ଜଙ୍ଗଲରେ ରହୁଥିଲା ବିଲୁଆଟିଏ। ସେ ବିଲୁଆର ନାଁ ଥିଲା ପିଣ୍ଟୁ। ସେ ତା ସ୍ତ୍ରୀ ଫୁଲ ସହିତ ଜଙ୍ଗଲରେ ରହୁଥିଲା। ପିଣ୍ଟୁ ବୁଲି ବୁଲି ହାଣ୍ଡି ମାଠିଆ ବିକ୍ରି କରୁଥିଲା। ଯାହା ପଇସା ଆଣୁଥିଲା, ତାକୁ ଆଣି ତା ସ୍ତ୍ରୀ ଫୁଲକୁ ଦଉଥିଲା। ଫୁଲ କିନ୍ତୁ ଥିଲା ଭାରି କଠୋର ସ୍ୱଭାବର। ସେ ସହଜରେ କୌଣସି ଜିନିଷ କାହାକୁ ଦବା ପାଇଁକା ଭଲ ପାଉନଥିଲା। ଘରକୁ ଯଦି କିଏ ଭିକ ମାଗିବାକୁ ଆସୁଥିଲେ, ତାଙ୍କୁ ସେ କଟୁକଥା କହି ବିଦା କରିଦଉଥିଲା। ସେଥିପାଇଁ କେହି ତା ଘରକୁ ଯିବା ପାଇଁକା ଭଲ ପାଉନଥିଲେ।